झारसुगुड़ा डबल मर्डर घटनारे सामना को आसिला सांघातिक सत्य। टंका पाई योजनाबद्ध भावे होइतिला हत्या। चुली नियारे जली नथिले दंपति, हत्या परे पोड़ा जाइतिला। काका खुड़ी को हत्या करिथिले पुतुरा झिया। झारसुगुड़ा रामपुर डबल मर्डर घटनारे नुआ ट्विस्ट। चुली नियारु जली नथिले दंपति, सेमानंकु योजनाबद्ध भावे हत्या करा जाइतिला। हत्या षड्यंत्र रचिथिले निजर झियारी ओ पुतुरा। हत्या घटनारे समस्त अभियुक्तंकु पुलिस गिरफ करिबा परे सामनाकु आसिछि एभळी सांघातिक सत्य। दुई जण पुओ एवं तीन जण झियो डीसीर निज झियारी एवं पुतुरा अछन्ति। ମାନେ ଯେଉଁ ତାଙ୍କର ପୂର୍ବସତ୍ତା କେନ୍ଦ୍ର କରି ଯେଉଁ ହତ୍ୟା କରିଥିଲେ, ସେମାନେ ତାଙ୍କ ନିଜର ଏଭିଡେନ୍ସକୁ ଲୁଚାଇବା ପାଇଁ ସେମାନେ ଏଭଳି ବିଭତ୍ସ କାଣ୍ଡ କରି ସେମାନେ ସେ କିରୋସିନ ଢାଳି ଦେଇଥିଲେ ଏବଂ ନିଜର ଇଏକୁ ଲୁଚାଇବା ପାଇଁ ସେମାନେ ଲୋକଙ୍କ ସହ କରିବା ପାଇଁ ଯେ କିରୋସିନ ଢାଳିକି ସେମାନେ ଜଳିଗଲେ ବୋଲି ସେମାନେ ରୂପ ଦେଇଥିଲେ। ଏବେ ଶୁଣନ୍ତୁ କେମିତି ନିଜ କାକା ଖୁଡ଼ିଙ୍କୁ ହତ୍ୟା ପାଇଁ ଷଡ଼ଯନ୍ତ୍ର ରଚିଥିଲେ ଝିଆରୀ ପୁତୁରା। ଟଙ୍କା ଭାଗ ବଣ୍ଟାକୁ ନେଇ ଗିରିବର ଦାସ ଏବଂ ତାଙ୍କ ଭାଇମାନଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଏହାପରେ ହତ୍ୟା ଷଡ଼ଯନ୍ତ୍ର ରଚିଥିଲେ ଗିରିବରଙ୍କ ପୁତୁରା ଓ ଝିଆରୀ। ଶୁକ୍ରବାର ସକାଳେ ଗୀତା ଶୌଚ ଓ ପୁଅ ଝିଅ ଟ୍ୟୁସନ୍ ପଢ଼ିବାକୁ ଯାଇଥିବା ବେଳେ ଗିରିବର ତାଙ୍କ ଦୋକାନରୁ ଘରକୁ ଆସିଥିଲେ। ଏହି ସମୟରେ ଅଭିଯୁକ୍ତମାନେ ତାଙ୍କୁ ପ୍ରଥମେ ଲୁହା ରଡ୍ ଓ ପରେ ଟାଙ୍କିଆରେ ହାଣି ହତ୍ୟା କରିଥିଲେ। ଏହାପରେ କାକାଙ୍କୁ କୁକୁର କାମୁଡ଼ିଛି କହି ଗୀତାଙ୍କ ଘରକୁ ଡାକି ଆଣିଥିଲା ପୁତୁରା ରାହୁଲ। ଆଗରୁ ଘରେ ପ୍ରସ୍ତୁତ ରହିଥିବା ଝିଆରୀ ପୁତୁରା ମିଶି ହତ୍ୟା କରିଥିଲେ। ପ୍ରମାଣ ଲୁଚାଇବା ଉଦ୍ଦେଶ୍ୟରେ ମୃତକଙ୍କ ଉପରେ କିରୋସିନ ଢାଳି କୋଇଲା ଚୁଲାରେ ନିଆଁ ଲଗାଇ ଦେଇ ଫେରାର ହୋଇଯାଇଥିଲେ। କିଛି ସମୟ ପରେ ଗିରିବରଙ୍କ ପୁଅ ଝିଅ ଟ୍ୟୁସନରୁ ଫେରି ଘର କବାଟ ଖୋଲିବା ପରେ ମା ବାପାଙ୍କ ଦେହରେ ନିଆଁ ଲାଗିଥିବା ଦେଖି ପଡ଼ୋଶୀଙ୍କୁ ସାହାଯ୍ୟ ପାଇଁ ଡାକିଥିଲେ। ପ୍ରାଥମିକ ଭାବେ ପୋଲିସ ଏହାକୁ ଅଘଟଣ ଭାବିଥିଲା, କିନ୍ତୁ ସାଇଣ୍ଟିଫିକ୍ ଟିମ୍ ପଡ଼ିଥିବା ରକ୍ତ ଛିଟାକୁ ଦେଖିବା ପରେ ହତ୍ୟାକାଣ୍ଡ ସନ୍ଦେହରେ ଛାନଭିନ୍ ଆରମ୍ଭ କରିଥିଲା ପୋଲିସ। ହତ୍ୟାକାଣ୍ଡର ପର୍ଦ୍ଦାଫାଶ ହେବା ପରେ ଗିରିବରଙ୍କ ପିଲାମାନଙ୍କର ସୁରକ୍ଷା ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ତାର ଛୁଆମାନଙ୍କୁ ଅନାଥ କରିଦେଇ ଏଭଳି ଗୋଟେ କାଣ୍ଡ ଭିଆଇଛନ୍ତି, ଆଉ ଅପରାଧ ଜନିତ କାଣ୍ଡ ଭିଆଇଛନ୍ତି। ଅପରାଧର ଦଣ୍ଡ ସେମାନଙ୍କୁ ଭୋଗିବାକୁ ପଡ଼ିବ, କିନ୍ତୁ ଏଭଳି କାଣ୍ଡ ସମାଜରେ ଗ୍ରହଣୀୟ ନୁହଁ। ଏ ପ୍ରକାରର ଲୋକ ସମାଜରେ ରହିବା ଯୋଗ୍ୟ ନୁହଁ। ତ ଏ ଦୁଇଟା ଛୁଆଙ୍କୁ ମାରିବାରେ କୌଣସି ତାଙ୍କୁ ଅଫସୋସ୍ ହେବ ନାହିଁ, ତେଣୁ ସେମାନଙ୍କୁ ସିକ୍ୟୁରିଟି ଦେବା ଦରକାର, ପ୍ରଶାସନ ଆଡୁ ତାକୁ ସୁରକ୍ଷା ଦେବା ଦରକାର। ଅର୍ଥ ଲୋଭରୁ ଅନର୍ଥ କାକା ଖୁଡ଼ିଙ୍କୁ ବି ହତ୍ୟା କରିବାକୁ ପଛାଇଲେନି ଝିଆରୀ ପୁତୁରା। ଏହି ଜଘନ୍ୟ ହତ୍ୟାକାଣ୍ଡରେ ଦୋଷୀମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଅଞ୍ଚଳବାସୀ। ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।